ଭାରତର ଦମଖମ ଦେଖିଲା ସାରା ବିଶ୍ୱ। ବେଙ୍ଗାଲୁରୁରେ ଏସିଆର ସର୍ବବୃହତ ଏୟାର ଶୋ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ରାଫେଲ ମିଗ 29 ସୁଖୋଇ 30 ଇଏମଭି 145 ର ଶକ୍ତି ପ୍ରଦର୍ଶନ। ଏରୋ ଇଣ୍ଡିଆର ଚତୁର୍ଦ୍ଦଶ ସଂସ୍କରଣରେ ଚର୍ଚ୍ଚାରେ ରହିଥିଲା ସ୍ୱଦେଶୀ ସୁପରସୋନିକ ଏୟାରକ୍ରାଫ୍ଟ HLFT-42। କେନ୍ଦ୍ର ଅବହେଳା ଅଭିଯୋଗ ଫାନ୍ଦରେ ନିଜେ ଫସିଲା ବିଜେଡି। କରୋନା ବେଳର ଅତିରିକ୍ତ 5 କେଜି ଚାଉଳ କାହିଁ ବନ୍ଦ କଲ ପ୍ରଶ୍ନରେ ଥଥ ମମ ବିଜେଡି ବିଧାୟକ ଅରୁଣ ସାହୁ। ଆଇନ ଶୃଙ୍ଖଳା ଉପରୁ ନଜର ହଟାଇବାକୁ ଆନ୍ଦୋଳନର ସ୍ୱାଙ୍ଗ ବୋଲି ବିଜେପିର ଅଭିଯୋଗ। ରାଗ ରଖି ମନ୍ତ୍ରୀ ନବ ଦାସଙ୍କୁ ମାରିଦେଲା କି ଗୋପାଳ, ନା ଷଡ଼ଯନ୍ତ୍ର ଉପରେ ପରଦା ଢାଙ୍କିବାକୁ କ୍ରାଇମବ୍ରାଞ୍ଚର ଚକ୍ରାନ୍ତ। ସଂସଦରେ ବି ଉଠିଲା ନବ ହତ୍ୟା ମାମଲା। କଂଗ୍ରେସ ନେତା ବିଜୟ ପଟ୍ଟନାୟକ କହିଲେ ପାୱାରଫୁଲକୁ ବଞ୍ଚାଇବାକୁ ପ୍ରସ୍ତୁତ ହୋଇଛି ଗପ। ଟାର୍ଗେଟ ସରିଆସୁଛି କିନ୍ତୁ ମଣ୍ଡିରେ ପଡ଼ିଛି ଧାନ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି କୁଚିଣ୍ଡାରେ ଉଠିଲାନି ଧାନ। ଭଦ୍ରକରେ ଧାନ ବିକ୍ରି ଅପେକ୍ଷାରେ 40,000 ଚାଷୀ, କିନ୍ତୁ ବଳକା ଟାର୍ଗେଟ ମାତ୍ର 6 ଲକ୍ଷ। ଚାଷୀଙ୍କୁ ଧାର୍ଯ୍ୟ ଏମ୍ଏସ୍ପି ମିଳୁନଥିବା ବେଳେ 2930 ଟଙ୍କା ବିଜେଡିର ଦାବି। କେନ୍ଦୁଝର ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲ ଲୋକାର୍ପିତ। ଡିଏମ୍ଏଫ୍ ପାଣ୍ଠି ଖର୍ଚ୍ଚରେ ସରକାରଙ୍କ ଅବହେଳା, ବିଜେପିର ବିରୋଧ। ବିଜେପିର ପ୍ରଶ୍ନ, ଗରିବଙ୍କ ବିକାଶ ପାଇଁ ଉଦ୍ଦିଷ୍ଟ ମେଗା ଇସ୍ପାତ କାରଖାନା କୁଆଡ଼େ ଗଲା?